ମଣ୍ଡିରୁ ଉଠୁନି ଧାନ, ହଇରାଣ ହେଉଛନ୍ତି ଚାଷୀ। ନବରଙ୍ଗପୁର ଜିଲ୍ଲା କୋସମାଗୁଡ଼ା ବ୍ଲକର ବିଭିନ୍ନ ଧାନମଣ୍ଡିର ଅବ୍ୟବସ୍ଥାର ଚିତ୍ର ଏବେ ସାମ୍ନାକୁ ଆସିଛି। ମିଲର କିମ୍ବା ସରକାରୀ ବାବୁମାନଙ୍କୁ ଦେଖିବାକୁ ମିଳୁନଥିବା ବେଳେ ଚାଷୀ ନିଜ ଧାନକୁ ଜଗି ବସିବାକୁ ପଡ଼ୁଛି। କୋସମାଗୁଡ଼ା ବ୍ଲକର ଚିର୍ମା, ମଦେଇଙ୍ଗା, ବଡ଼ ଆମ୍ବଡ଼ା, କୋଡ଼ିଙ୍ଗା ଧାନମଣ୍ଡିରେ ଏଭଳି ପରିସ୍ଥିତି ଦେଖାଦେଇଛି। ଗତ ଶନିବାର ଦିନ ଚିର୍ମା ମଣ୍ଡି, ସୋମବାର ମଦେଇଙ୍ଗା ମଣ୍ଡିରେ ଶହ ଶହ କ୍ୱିଣ୍ଟାଲ ଧାନ ଚାଷୀଙ୍କ ବିକ୍ରି କରିବା ପାଇଁ ଆଣିଥିଲେ, କିନ୍ତୁ କାହାରି ଦେଖା ମିଳିନଥିଲା। ଫଳରେ ଶୀତ କାକରେ ଚାଷୀ ନିଜ ଧାନକୁ ଧରି ମଣ୍ଡିରେ ବସିବାକୁ ପଡ଼ିଥିଲା। ମଣ୍ଡିରେ ଧାନ ପଡ଼ି ରହିଲେ ସୁଦ୍ଧା କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ଚାଷୀଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କୋସମାଗୁଡ଼ାରୁ ବିଶ୍ୱନାଥ ବିଷୟଙ୍କ ରିପୋର୍ଟ, ସ୍ୱାଧିକା ନ୍ୟୁଜ୍।